ସୋସିଆଲ ମିଡିଆରେ ମୁହାଁମୁହିଁ ଅମିତ ଇରଫାନ କ୍ରିକେଟର ଇରଫାନ ପଠାନ ଭାରତ ଉପରେ ଉଠାଇଥିଲେ ପ୍ରଶ୍ନ, କଡ଼ା ଜବାବ ଦେଲେ ଅମିତ ମିଶ୍ରା। ଇରଫାନକୁ ନେଇ ସୋସିଆଲ ମିଡିଆରେ ଶହ ଶହ ମିମ। ରାମନବମୀ ହନୁମାନ ଜୟନ୍ତୀରେ ଶୋଭାଯାତ୍ରା ଉପରେ ପଥର ଫିଙ୍ଗା, ହିଂସା ଓ ପରେ ବୁଲ୍ଡୋଜର କାର୍ଯ୍ୟାନୁଷ୍ଠାନ, ଏହାକୁ ନେଇ ଭାରତୀୟ କ୍ରିକେଟର ଇରଫାନ ପଠାନ ଏକ ଟ୍ୱିଟ୍ କରି ଭାରତକୁ କାଠଗଡ଼ାରେ ଠିଆ କରାଇବାକୁ ଚେଷ୍ଟା କରିଥିଲେ। ତେବେ କ୍ରିକେଟର ଅମିତ ମିଶ୍ରା ଇରଫାନକୁ କଡ଼ା ଜବାବ ଦେଇଛନ୍ତି। ଦେଖନ୍ତୁ ଇରଫାନ ପଠାନ କରିଥିବା ଟ୍ୱିଟ୍କୁ। ଇରଫାନ ପଠାନ ଏହି ଟ୍ୱିଟ୍ରେ ଲେଖିଥିଲେ, ମୋର ଦେଶ ମୋର ସୁନ୍ଦର ଦେଶ, ପୃଥିବୀରେ ସବୁଠାରୁ ମହାନ ଦେଶ ହେବାର ସାମର୍ଥ୍ୟ ରଖିଛି। କିନ୍ତୁ ଇରଫାନଙ୍କ ଏହି ଟ୍ୱିଟ୍ର ଉତ୍ତରରେ ସୟେଦ ନାମକ ଜଣେ ସୋସିଆଲ ମିଡିଆ ୟୁଜର ଜାହାଙ୍ଗୀରପୁରୀ ମସଜିଦ୍ର ବାହାରେ ଥିବା ଗେଟ୍ ଉପରେ ବୁଲ୍ଡୋଜର ଚାଲୁଥିବାର ଭିଡିଓକୁ ସେୟାର କରିଥିଲେ। ସେ ଲେଖିଥିଲେ, ଏହା ପୂର୍ବରୁ କି ସେମାନେ ଆମକୁ ସମାପ୍ତ କରିଦେବେ ଆପଣଙ୍କୁ କହିବା ଉଚିତ। ଅନ୍ୟପକ୍ଷରେ ଭାରତୀୟ କ୍ରିକେଟର ଅମିତ ମିଶ୍ରା ଇରଫାନ ପଠାନଙ୍କୁ ତାଙ୍କ ଟ୍ୱିଟ୍ର କଡ଼ା ଜବାବ ଦେଇଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି ଯେ ମୋର ଦେଶ ମୋର ସୁନ୍ଦର ଦେଶ ପୃଥିବୀ ଉପରେ ସବୁଠାରୁ ବଡ଼ ଦେଶ ହେବାର ସାମର୍ଥ୍ୟ ରଖେ। ସେତେବେଳେ ଯେତେବେଳେ କିଛି ଲୋକ ଏହା ଅନୁଭବ କରିବେ ଯେ ଅନୁକରଣ କରାଯାଉଥିବା ଆମ ସମ୍ବିଧାନ ହେଉଛି ପ୍ରଥମ ପୁସ୍ତକ। ଅମିତ ମିଶ୍ରାଙ୍କ ଏହି ଜବାବକୁ ସୋସିଆଲ ମିଡିଆରେ ଜୋରଦାର ପ୍ରଶଂସା ମିଳୁଛି। ବହୁ ୟୁଜର ଅମିତ ମିଶ୍ରାଙ୍କ ଟ୍ୱିଟ୍କୁ ରିଟ୍ୱିଟ୍ କରୁଛନ୍ତି। ବିଜେପି ନେତା କପିଲ ମିଶ୍ରା ଇରଫାନ ପଠାନ ଓ ଅମିତ ମିଶ୍ରାଙ୍କ ଟ୍ୱିଟ୍କୁ ସେୟାର କରି ଲେଖିଛନ୍ତି, ଅମିତ ମିଶ୍ରା ଆପଣଙ୍କ ପାଇଁ ଆମେ ଗର୍ବିତ। ଭରତ ଗୋୟଲ ନାମକ ଜଣେ ସୋସିଆଲ ମିଡିଆ ୟୁଜର ଲେଖିଛନ୍ତି, ମିଶ୍ରାଜୀ ଆପଣଙ୍କୁ ସାଲ୍ୟୁଟ୍, ଇରଫାନ ପଠାନଙ୍କ ଭଳି ଫେକ୍ ଇଡିଅଟ୍ମାନଙ୍କୁ ଏହିଭଳି ହିଁ ଏକ୍ସପୋଜ୍ କରାଯାଇପାରିବ। ହରିଶ ପାଲିୱାଲ ନାମକ ଜଣେ ସୋସିଆଲ ମିଡିଆ ବ୍ୟବହାରକାରୀ ଏହି ଟ୍ୱିଟ୍ ୱାର୍ ଉପରେ ଏକ ମିମ୍ ସେୟାର କରି ଲେଖିଛନ୍ତି, ଅମିତ ମିଶ୍ରା ଷ୍ଟାଇଲ୍ରେ ଫିନିସିଂ କରୁଛନ୍ତି, ଇରଫାନ ପଠାନ ସାର୍ ହାଉ ଇଜ୍ ଦ ଜୋସ୍। ସୋସିଆଲ ମିଡିଆରେ ଏହି ଟ୍ୱିଟ୍ ୱାର୍ ଦୀର୍ଘ ସମୟ ଧରି ଚାଲିଥିଲା। ଲୋକମାନେ ବିଭିନ୍ନ ପ୍ରକାର କମେଣ୍ଟ କରିଚାଲିଛନ୍ତି। ବନ୍ଦନା ରାୟଙ୍କ ଇନ୍ପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।